ମାଲକାନଗିରି ଜିଲ୍ଲାର ଲାଲଗଡ଼ରେ ପ୍ରଶାସନ ସାତ ଦଶନ୍ଧି ପରେ ପ୍ରଥମ ଥର ପାଇଁ ଜିଲ୍ଲାପାଳ ନିଜେ ଗସ୍ତ କଲେ ଯୋଡ଼ାମ୍ବ। ମାଲକାନଗିରି ଜିଲ୍ଲାପାଳଙ୍କ ସମେତ ଏସ୍ପି ବିଏସ୍ଏଫ୍ ଡିଆଇଜିଙ୍କ ସହ ବହୁ ଅଧିକାରୀ ଯୋଡ଼ାମ୍ବ ଏବଂ ନିକଟବର୍ତ୍ତୀ ଗ୍ରାମଗୁଡ଼ିକୁ ଯାଇଥିଲେ। ପ୍ରଥମ ଥର ପାଇଁ ନିଜ ଅଞ୍ଚଳରେ ବରିଷ୍ଠ ଅଧିକାରୀଙ୍କୁ ଦେଖି ବେଶ୍ ଖୁସି ହୋଇଥିଲେ ସ୍ୱାଭିମାନ ଅଞ୍ଚଳବାସୀ। ଏହାସହ ନିଜ ଅଞ୍ଚଳରେ ଥିବା ବହୁ ସମସ୍ୟା ସମ୍ପର୍କରେ ମଧ୍ୟ ପ୍ରଶାସନକୁ ଅବଗତ କରାଇଥିଲେ। ମାଓଗଡ଼ ରୂପେ ପରିଚିତ ଥିବା ଏହି ଅଞ୍ଚଳରେ ପ୍ରଶାସନିକ ଟିମ୍ ପହଞ୍ଚିବା ପରେ ଏହାର ବିକାଶ ଏଥିରୁ ବାରି ହୋଇପଡ଼ିଛି। ମାଲକାନଗିରିରୁ ବାଲାରାଜୁ ରଥଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।